ମଣିଷ ମଣିଷ ଗୋଟିଏ ଜାଗାରେ ହାରିଥାଏ। ସେ ଜାଗାଟି କିଏ ଜାଣିଛନ୍ତି? ସେ ହେଉଛି ନିଜର ମୃତ୍ୟୁ। ସେଠି ଜିତିପାରେ ନା। ଯେତେ ଟଙ୍କା ଥାଉ, ଯେତେ ଶକ୍ତି ସାମର୍ଥ୍ୟ ଥାଉ, କିନ୍ତୁ ତାକୁ ଜିତିବା ମହାନ କଷ୍ଟର ବିଷୟ। ତେଣୁ ଆମେ ଜାଣି ସୁଦ୍ଧା ଆମ କର୍ମକୁ ଆମେ ଠିକ୍ ରଖିପାରୁନା। କାହିଁକି ନା ଜୀବନ ନେଲା ବାଲା ଜଣେ, ଜୀବନ ଦେଲା ବାଲା ବି ଜଣେ। ତେଣୁ ତାକୁ ଯଦି ଆମେ ସନ୍ତୁଷ୍ଟ କରି ରଖିବା ନା, ତାହେଲେ ସେ ଜୀବନ ନେଇଯାଉ, କିନ୍ତୁ ସଂଘର୍ଷ କରିବା ପାଇଁ ପଡ଼ିବନି। ଈଶ୍ୱର ଆପଣଙ୍କୁ ଆପଣଙ୍କ ଗୁଣ ଦେଖି ସେ ନିଶ୍ଚୟ ତାର ଉଚିତ ପରିଣାମ ଦେବ, ଯାହାକି ଆପଣ ସମସ୍ତଙ୍କ ପାଖରେ ଚିର ନମସ୍ୟ ହେଇ ରହିବେ। ରହିଲେ ଆଜ୍ଞା, ନମସ୍କାର।